ହ୍ୟାଲୋ ଓଡ଼ିଶାର ଇ ଶିକ୍ଷାର୍ଥୀଗଣ, ଆପଣଙ୍କୁ ଆମର ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ସ୍ୱାଗତ। ଆଜି ଆମେ ଜିଓଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରିବା, ଯାହା ହେଉଛି ଲଙ୍ଗିଚ୍ୟୁଡ଼୍ ଆଣ୍ଡ ଲାଟିଚ୍ୟୁଡ଼। ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍, ସର୍ବପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଯେ ଆମେ କାହିଁକି ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ବିଷୟରେ ପଢ଼ିବା। ତ ତା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟ ଗପ କହିବା ପାଇଁ ଚାହିଁବି। ସେ ଗପଟି ହେଉଛି, ଆପଣ ଚିତ୍ରରେ ଦେଖିପାରୁଥିବେ ମଧ୍ୟ, ଯେ ଦୁଇ ଜଣ ସାଙ୍ଗ ସ୍କୁଲକୁ ଯିବେ। ସେଦିନ ସେମାନଙ୍କର ବସ୍ ଆସିନାହିଁ। ପ୍ରଥମ ସାଙ୍ଗ ଘରୁ ଜଲ୍ଦି ବାହାରକୁ ସ୍କୁଲ ପାଇଁ ରେଡ଼ି ହୋଇଗଲାଣି ଏବଂ ବର୍ତ୍ତମାନ ସେ ଘରୁ ବାହାରିବ। ତ ସେ ଦ୍ୱିତୀୟ ସାଙ୍ଗକୁ ଫୋନ୍ କରି କହୁଛି, ମୁଁ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପଲ୍ ପାଖରେ ଥିବି ଏବଂ ତୁ ଆସିବୁ, ମୋତେ ସେଇଠି ଦେଖା କରିବୁ ଏବଂ ଆମେ ସାଙ୍ଗ ହୋଇକରି ସ୍କୁଲକୁ ଯିବା। କିଛି ସମୟ ପରେ ତାର ସାଙ୍ଗ ସେଠାକୁ ଆସେ ଏବଂ ଦୁଇ ଜଣ ଯାକ ମିଶିକି ସ୍କୁଲ ଯାଆନ୍ତି। ଏଇ ଯେଉଁ କାହାଣୀଟି ଆପଣମାନଙ୍କ ପାଇଁ କିଛି ତଥ୍ୟ ପ୍ରଦାନ କରୁଛି, ଯାହା ସାହାଯ୍ୟରେ ଆପଣ ଜାଣିପାରିବେ ଆମେ କାହିଁକି ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ପଢ଼ିଥାଉ। ଜାଣିବା କଥା ହେଲା ଯେ ଯେତେବେଳେ ପ୍ରଥମ ସାଙ୍ଗଟି ତାର ଦ୍ୱିତୀୟ ସାଙ୍ଗଟିକୁ ଫୋନ୍ କରି କହିଲା ଯେ ମୁଁ ଟ୍ରାଫିକ୍ ଛକରେ ଟ୍ରାଫିକ୍ ପଲ୍ ପାଖରେ ଥିବି, ସେହି ସମୟରେ ସେ କିଛି ଇନଫର୍ମେସନ୍ ତାକୁ ଦେଲା। ତାକୁ ଆମେ କହିବା ରେଫରେନ୍ସ ପଏଣ୍ଟ, ମୁଁ ଏଇ ପଏଣ୍ଟ ପାଖରେ ଥିବି, ତୁ ଆସିବୁ। ତ ଏହା ସାହାଯ୍ୟରେ ଆମର କ'ଣ ହେଲା ଯେ ଦ୍ୱିତୀୟ ସାଙ୍ଗଟି ପ୍ରଥମ ସାଙ୍ଗକୁ ବହୁତ ସହଜ ଭାବରେ ଖୋଜି ପାରିଲା। ତ ଆମର ଯେଉଁ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ପଢ଼ିବାର ମେନ୍ ଯେଉଁ ପଏଣ୍ଟଟି ରହିଲା, ଆମେ ଲୋକେସନ୍କୁ ଭଲ ଭାବରେ ଖୋଜିପାରିବା। ଆର୍ଥ ଉପରେ ଥିବା ବିଭିନ୍ନ ଲୋକେସନ୍କୁ ଯଦି ଆମେ ଭଲ ଭାବରେ ଖୋଜିପାରିବା, ତାହେଲେ ଆମକୁ ବିମାନ ଚଳାଚଳରେ ସୁବିଧା ହେବ, ଆମର ଜଳପଥରେ ଯିବା ପାଇଁ ସୁବିଧା ହେବ, ଏଇଭଳି ଭାବରେ ବହୁତ ପରିମାଣରେ ଆମକୁ ସୁବିଧା ମିଳିବ। ଏବଂ ଲାଟିଚ୍ୟୁଡ଼୍ ସାହାଯ୍ୟରେ ଆମେ ଯେଉଁ ଆର୍ଥର ହିଟ୍ ବଜେଟ୍ ଅଛି, କେଉଁ ଏରିଆରେ କି ଭଳିଆ ଭାବରେ ସନ୍ ରେଜ୍ ପଡ଼ୁଛି, କେତେ ପରିମାଣରେ ଗରମ ହେବ, କେତେ ପରିମାଣରେ ଥଣ୍ଡା ହେବ, ତାହା ମଧ୍ୟ ଆମେ ଜାଣିପାରିବା। ଲଙ୍ଗିଚ୍ୟୁଡ଼୍ ସାହାଯ୍ୟରେ ଆମେ ଟାଇମ୍ ଆଣ୍ଡ ଡେଟ୍ ଜାଣିବା ପାଇଁ ଆମକୁ ସାହାଯ୍ୟ କରେ। ବର୍ତ୍ତମାନ ଆମେ ପାଠକୁ ଆସିବା, ଯାହା ହେଉଛି ପ୍ରଥମେ ଷ୍ଟାର୍ଟ କରିବା ଆମେ ଲାଟିଚ୍ୟୁଡ଼୍। ତ ଲାଟିଚ୍ୟୁଡ଼୍ ଯେତେବେଳେ ଯେ ଲାଟିଚ୍ୟୁଡ଼୍ କେମିତି ଡ୍ର କରାଗଲା, ଯେ ଲାଟିଚ୍ୟୁଡ଼୍ ହେଉଛି ସର୍ବପ୍ରଥମେ ଏଠି ଆମର ରହିଲା ଆର୍ଥ। ଆର୍ଥର ସେପ୍ ହେଉଛି ଜିଓଏଡ଼୍ ସେପ୍, ଜିଓଏଡ଼୍ ସେପ୍ ଏବଂ ଆର୍ଥର ନର୍ଥ ପୋଲ୍ ଏଠି ହେଉଛି ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍କୁ ପ୍ରଥମେ ଗୋଟେ ଲାଇନ୍ ଜଏନ୍ କରାଗଲା ଏବଂ ତାଙ୍କର ସେଣ୍ଟରରେ ଗୋଟେ ହରାଇଜଣ୍ଟାଲ ଲାଇନ୍ ଡ୍ର କରାଗଲା, ଯାହାକୁ କୁହାଗଲା ଜିରୋ ଡିଗ୍ରୀ ବା ଇକ୍ୱେଟର। ଏଇ ଜିରୋ ଡିଗ୍ରୀ ବା ଇକ୍ୱେଟର ଆର୍ଥକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ଯଥା ନର୍ଦ୍ଦର୍ଣ୍ଣ ହେମିସ୍ଫିୟର ଏବଂ ସାଉଦର୍ଣ୍ଣ ହେମିସ୍ଫିୟର। ଯଦି ଆମେ ଏହାର ଡେଫିନେସନ୍କୁ ଦେଖିବା, ତାହେଲେ ତାହା ଅଛି, ଲାଟିଚ୍ୟୁଡ଼୍ ଇଜ୍ ଦ ଆଙ୍ଗୁଲାର ଡିଷ୍ଟାନ୍ସ ଅଫ୍ ଏ ପଏଣ୍ଟ ଅନ୍ ଦ ଆର୍ଥ ସର୍ଫେସ୍ ମେଜର୍ଡ ଇନ୍ ଡିଗ୍ରୀ ଫ୍ରମ୍ ଦ ସେଣ୍ଟର ଅଫ୍ ଦ ଆର୍ଥ। ଦେଖନ୍ତୁ, ଯେଉଁ ଏଇ ଆର୍ଥର ଯେଉଁ ସେଣ୍ଟରରୁ ଆର୍ଥରୁ ସେଣ୍ଟରରୁ କ'ଣ କରିବା ଯେ ଆମକୁ କ'ଣ ତିଆରି କରିବା ପାଇଁ ପଡ଼ିବ, ଯେଉଁଭଳିଆ ଭାବରେ ଆମେ ପ୍ରୋଟ୍ରାକ୍ଟର୍ରେ କ'ଣ ତିଆରି କରୁ ସେଇଭଳିଆ ଭାବରେ ଆମେ ଏଠି କ'ଣ ତିଆରି କରିବା, ଆମେ 1 ଡିଗ୍ରୀ 2 ଡିଗ୍ରୀ ଏମିତି ଆମେ କ'ଣ ତିଆରି କରିପାରିବା ଅପ୍ ଟୁ 90 ଡିଗ୍ରୀ ପର୍ଯ୍ୟନ୍ତ। ଏବଂ ଯେଉଁ ପଏଣ୍ଟରେ ଇଏ ଟଚ୍ କଲା ସେ ପଏଣ୍ଟରେ ଆମେ ପାରାଲାଲ୍ ଡ୍ର କରିବା, ଇକ୍ୱେଟର ସହିତ ପାରାଲାଲ୍ ଡ୍ର କରିବା ଏବଂ ସେ ପାରାଲାଲ୍ ଗୁଡ଼ିକୁ ଆମେ କହିବା ଲାଟିଚ୍ୟୁଡ଼୍। ସି ଠିକ୍ ସେଇଭଳିଆ ଭାବରେ ଆମେ ସାଉଦର୍ଣ୍ଣ ହେମିସ୍ଫିୟର ମଧ୍ୟ ପାରାଲାଲ୍ ଡ୍ର କରିବା ଏବଂ ତାକୁ କହିବା ଲାଟିଚ୍ୟୁଡ଼୍। ତ ଇକ୍ୱେଟର ସେଣ୍ଟରରେ ରହିଲା, ତାର ଉପରକୁ 90ଟି ଲାଟିଚ୍ୟୁଡ଼୍ ରହିଲା ନର୍ଦ୍ଦର୍ଣ୍ଣ ହେମିସ୍ଫିୟରରେ ଏବଂ 90ଟି ଲାଟିଚ୍ୟୁଡ଼୍ ତଳେ ରହିଲା। ତ ଟୋଟାଲ୍ ଆମର କେତେଟି ଲାଟିଚ୍ୟୁଡ଼୍ ରହିଲା ଯେ 90 + 90 + 1, ଏହା ହେଉଛି ଇକ୍ୱେଟର। ତ ଟୋଟାଲ୍ ହେଲା ଆପଣଙ୍କର 181ଟି, କିନ୍ତୁ ଏହା ଭୁଲ, କାରଣ 90 ଡିଗ୍ରୀ ସାଉଥ୍ ଏବଂ 90 ଡିଗ୍ରୀ ନର୍ଥ ଏହା ହେଉଛି ଦୁଇଟା ବିନ୍ଦୁ। ତ ସେଥିପାଇଁ ଏଗୁଡ଼ାକୁ ମାଇନସ୍ କରାଯାଏ ଏବଂ ହେଉଛି 179ଟି ପାରାଲାଲ୍ ଲାଟିଚ୍ୟୁଡ଼୍ ଅଛନ୍ତି। ଏବଂ ଆମେ ବର୍ତ୍ତମାନ ଯଦି ଦେଖିବା ଯେ ଦୁଇଟା କଞ୍ଜିକ୍ୟୁଟିଭ୍ ଲାଟିଚ୍ୟୁଡ଼୍ ମଧ୍ୟରେ ଡିଷ୍ଟାନ୍ସ କେତେ, ଆର୍ଥର ସର୍ଫେସ୍ ଯେହେତୁ ଆମେ ସ୍ପେରିକାଲ୍ ଭାବରେ ବି ଧରିଥାଉ, ସେଥିପାଇଁ ଏହାର ଯେଉଁ ଆପ୍ରକ୍ସିମେଟ୍ ଗୋଟେ ଡିଷ୍ଟାନ୍ସଟା ନିଆଯାଏ, ଯାହା ହେଉଛି 111 କିଲୋମିଟର
एप्रोक्स डिस्टेंस आसिबो 111 किलोमीटर एवं यदि आम माइल देखिबा ताले होची 69 माइल कौन बुझिले जे अर्थ रो जोटा दुईटा कंजिक्यूटिव लाटिट्यूड धरंतु 0 डिग्री बा 1 डिग्री ए दुईटा कंजिक्यूटिव लाटिट्यूड भितरे केते डिस्टेंस होची ता होची एप्रोक्सीमेटली 111 किलोमीटर आसिबो एवं आमे यदि मुख्य लाटिट्यूड गुडा को विषय रे आमे स्टडी करिबा सेगुडी को आमे इक्वेटर जोटा 0 डिग्री को रिप्रेजेंट करूची ट्रॉपिक ऑफ कैंसर जोटा 23 एंड हाफ डिग्री नॉर्थ लाटिट्यूड को रिप्रेजेंट करूची एवं 66 एंड हाफ डिग्री नॉर्थ लाटिट्यूड को रिप्रेजेंट करूची ता छोड़ा ट्रॉपिक ऑफ कैप्रिकॉर्न जस्ट 23 एंड हाफ डिग्री को रिप्रेजेंट करूची एंटार्कटिक सर्कल जोटा 66 एंड हाफ डिग्री साउथ को रिप्रेजेंट करूची तो ए जगह रे आपण देखि परतुबे किछि गुडा को लाटिट्यूड को आमे नॉर्थ बा एन लेखिक रिप्रेजेंट करछु एवं किछि गुडा को एस बा साउथ लेखिक आमे रिप्रेजेंट करछु यार अर्थ से गुडा को इक्वेटर रो नॉर्दर्न हेमिस्फीयर एवं साउदर्न हेमिस्फीयर रे अछंती तो जियोग्राफर माने एई ट्रॉपिक ऑफ कैंसर ट्रॉपिक ऑफ कैप्रिकॉर्न आर्कटिक सर्कल एंटार्कटिक सर्कल ए गुडा को कोन पे प्राधान्य देछंती मुख्य लाटिट्यूड गुडा को कोन पे आमे पढिबा तो तापाई आमको देखिबा पई पडिबो अर्थ रो हीट बजेट अर्थ रो जेहेतु शेप टा उची स्फेरिकल सेथि पई जो सन रो आसुतबा रेज से गुडा को अर्थ उपरे आपण चित्र रे देखि पडतुबा भलिया पडंती माने इक्वेटर रे बहुत जल्दी आसी कि पडंती जा फल रे इक्वेटर रे बहुत गरम होए एवं तिर्यक भाव रे पडंती कोठी जेते बेले आमे पोल आड़ को जिबा से रेज गुडा को तिर्यक भाव रे पडिबे तेणु इक्वेटर रो पोल आड़ को जिबा समय रे आमरो अर्थ रो तापमात्रा धीरे धीरे कमी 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 जाए सेथि पई मुख्यतः हीट जो जगह रे भेरी करूची ताकु समाने इम्पोर्टेंट लाटिट्यूड विषय रे स्थान दैछंती एवं सेगुडा कहउची ट्रॉपिक ऑफ कैंसर एवं ट्रॉपिक ऑफ कैप्रिकॉर्न आर्कटिक सर्कल एंटार्कटिक सर्कल वर्तमान सन रेज जो हिसाब रे हमरो अर्थ ऊपर पडुची तार दृष्टिकोण रु अर्थ को विभिन्न प्रकार जोन रे डिवाइड कराइछि बा हमरो अर्थ रो हीट जोन को विभिन्न प्रकार जोन रे डिवाइड कराइछि सेगुडा कहउची देखंथु प्रथम होउची टॉरेड जोन जो जोन इक्वेटर एवं ट्रॉपिक ऑफ कैंसर बा इक्वेटर एवं ट्रॉपिक ऑफ कैप्रिकॉर्न भितर रहउची ताकु आमे कहबा टॉरेड जोन एई जगह होउची हीट सरप्लस जोन हीट सबटु बेसी परिमाण रे एई जगह रे पड़े तापरे हमर जोटा 23 एंड हाफ डिग्री नॉर्थ लैटिट्यूड रहला एवं 66 एंड हाफ डिग्री नॉर्थ लैटिट्यूड रहला ताकु आमे आर्कटिक सर्कल मध्ये को एई जो रीजन टा रहला ताकु आमे कहबा टेम्परेट जोन ताकु आमे कहबा टेम्परेट जोन ए आउ जे नॉर्थ टेम्परेट जोन जेहेतु नॉर्दर्न हेमिस्फीयर अछि सेति पय नॉर्थ टेम्परेट जोन एवं ट्रॉपिक ऑफ कैप्रिकॉर्न एवं एंटार्कटिक सर्कल भितरे जो हीट रीजन टा रहला ताकु आमे कहबा साउथ टेम्परेट जोन बा खाली टेम्परेट जोन कहले मध्ये आपनकर चलिबो कोन पय जे टॉरेड जोन अनुसारे बा टॉरेड जोन तुलना रे एई जगह रे बा टेम्परेट जोन रे कम परिमाण रो तापमात्रा मिले तापर रहला जो 66 एंड हाफ डिग्री नॉर्थ लैटिट्यूड आर्कटिक सर्कल रो बा आर्कटिक सर्कल रो आमे नॉर्थ पोल पर्यंत जीवा ताको आमे कहबा फ्रीज जोन ठीक सेही बळे भाबरे एंटार्कटिक सर्कल रो साउथ पोल जो रहला ताको आमे कहबा फ्रीज जोन तो एही भळिया भाबरे आमरो जो हीट जो आमरो रिसीव करछि अर्थ ताको नेकरी आमरो टॉरेड जोन तयार हेछि टेम्परेट जोन तयार हेछि एवं फ्रीज जोन तयार हेछि हीट जोन जदि हमको देखिबा पय नंबर रे देखिबा पय चाहिबा ताहाले ताकु छोटा नंबर रे देरि हेछि प्रथम होछि देखंतु नॉर्दर्न हेमिस्फीयर को तीन भाग रे विभक्त करा जाइछि टॉरेड जोन नॉर्थ टेम्परेट जोन फ्रीज जोन से बळे भाव रे साउदर्न हेमिस्फीयर मध्य टॉरेड जोन साउथ टेम्परेट जोन एवं फ्रीज जोन तो छोटी जोन आपण माने रखिबे एथिरे आपण देखि परछंती जे ट्रॉपिक ऑफ कैंसर एवं ट्रॉपिक ऑफ कैप्रिकॉर्न इक्वेटर आर्कटिक सर्कल एवं एंटार्कटिक सर्कल को केवल भाव में रिप्रेजेंट करा जाय छे वर्तमान आमे लॉन्गिट्यूड विषय रे डिस्कस करिबा आपण स्टैंडर्ड 10 बा दशम श्रेणी रे पढ़ी थे कोऑर्डिनेट ज्योमेट्री विषय रे
ଏବଂ ସେଇ କୋଅର୍ଡିନେଟ୍ ଜ୍ୟାମିତିରେ ସେଇ ସ୍ଥାନାଙ୍କ ଜ୍ୟାମିତିରେ ଆପଣ କ'ଣ କରୁଥିଲେ ନା ଗୋଟେ ପଏଣ୍ଟକୁ ନିର୍ଦ୍ଧାରଣ କରୁଥିଲେ। ତ ସେଇ ପଏଣ୍ଟକୁ ନିର୍ଦ୍ଧାରଣ କରିବା ପାଇଁ ଆପଣଙ୍କୁ ଦୁଇଟି ସ୍ଥାନକ ଜାଣିବା ପାଇଁ ପଡ଼ୁଥିଲା, ଗୋଟେ ହେଉଛି ଏକ୍ସ କୋଅର୍ଡିନେଟ୍ ଆଉ ଗୋଟେ ହେଉଛି ୱାଇ କୋଅର୍ଡିନେଟ୍। ତ ଯେପର୍ଯ୍ୟନ୍ତ ଆପଣଙ୍କୁ ଏଇ ଦୁଇଟି ସ୍ଥାନଙ୍କ ଭିତରୁ ଗୋଟେ ସ୍ଥାନକ ଦିଆଯିବ ନାହିଁ ବା ଗୋଟେ କୋଅର୍ଡିନେଟ୍ ଦିଆଯିବ ନାହିଁ, ତ ଆପଣଙ୍କୁ ସେଇ ବିନ୍ଦୁଟାକୁ ଖୋଜିବା ବହୁତ କଷ୍ଟକର ହୋଇଯିବ। ତ ଠିକ୍ ସେଇ ଭଳିଆ ପୃଥିବୀ ଉପରେ ମଧ୍ୟ ଯେତେବେଳେ ଆମକୁ ଗୋଟିଏ କେବଳ ଲାଟିଚ୍ୟୁଡ଼୍ ଜଣା ଥିଲା, ତାକୁ ନେଇକରି ଆମେ କୌଣସି ଜାଗାକୁ ଖୋଜିବା ସମ୍ଭବପର ହେଲା ନାହିଁ ଏବଂ କିଛି ଗୋଟେ ଅଭାବ ଦେଖାଗଲା, ଯାହାଫଳରେ ଆମର ଲଙ୍ଗିଚ୍ୟୁଡ଼୍ର ଆବଶ୍ୟକତା ପଡ଼ିଲା ଏବଂ ଆମେ ଲଙ୍ଗିଚ୍ୟୁଡ଼୍କୁ ଡିସ୍କଭର କଲେ ବା ତାକୁ ଆମେ କାର୍ଯ୍ୟକ୍ରମ କଲେ। ତ ଏଇ ଯେଉଁ ଲଙ୍ଗିଚ୍ୟୁଡ଼୍ ଏହା 1884 ଠାରୁ କାର୍ଯ୍ୟକାରୀ ହେଉଛି ଏବଂ ଏହା ଯେଉଁ ତା'ର ଯେଉଁ ଲଙ୍ଗିଚ୍ୟୁଡ଼୍ ଆମେ ଯଦି କହିବା ପାଇଁ ଯିବା, ଏ ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍କୁ ଜଏଣ୍ଟ କରୁଥିବା ଗୋଟେ ରେଖା, ତ ତା'ର 0 ଡିଗ୍ରୀ କହିଲେ ହେଉଛି ଏଇଟା ଆପଣ ଦେଖିଦେଉଛନ୍ତି, ଯାହାକୁ ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟ କୁହାଯାଏ ବା ଗ୍ରୀନ୍ୱିଚ୍ ମିନ୍ ଟାଇମ୍ ମଧ୍ୟ କୁହାଯାଏ, ଯେଉଁଟା ଲଣ୍ଡନର ଗ୍ରୀନ୍ୱିଚ୍ ଥ୍ରୋରୁ ପାସ୍ ହେଇଛି, ସେଇଠି ରୟାଲ୍ ଆଷ୍ଟ୍ରୋନମିକାଲ୍ ଅବଜରଭେଟୋରୀ ଅଛି, ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ନିହାତି ପଡ଼ିବ। ତା ଛଡ଼ା ଆର୍ଥର ଯେଉଁ ଇକ୍ୱେଟର୍ ଅଛି ବା ଆର୍ଥର ସେପ୍ ସ୍ପେରିକାଲ୍, ଆର୍ଥ ଥରେ ନିଜ ଚାଟି ପଟରେ ଯଦି ଘୁରିବ ତାହେଲେ ସେ 360 ଡିଗ୍ରୀ ମୁଭମେଣ୍ଟ କରିବ ଏବଂ ଏଇଟା ହେଉଛି ତା'ର ଆର୍ଥର ସେଣ୍ଟର। ତ ଦେଖନ୍ତୁ ବର୍ତ୍ତମାନ ଏଇ ଆର୍ଥର ସେଣ୍ଟରରୁ ଆର୍ଥର ସର୍କମ୍ଫରେନ୍ସ ଉପରେ ଆମେ ଏହାକୁ 360 ବିଭକ୍ତ କରିବା, 360 ବିଭକ୍ତ କରିବା। ତ ପ୍ରତ୍ୟେକ ବିଭକ୍ତରେ କେତେ ଡିଗ୍ରୀ ଲେଖାଏଁ ହେଲା, ପ୍ରତ୍ୟେକ ବିଭକ୍ତରେ ଆପଣଙ୍କର 1 ଡିଗ୍ରୀ ଲେଖାଏଁ ହେଲା ଏବଂ ସେଇ ଯେଉଁ ରେଖା ଯେଉଁ ଆମେ ଲଙ୍ଗିଚ୍ୟୁଡ଼୍ କହିବା, ଇଏ ନର୍ଥ ପୋଲ୍ରୁ ବାହାରିବ ଏବଂ ସେ ଯେଉଁ ଜାଗାରେ 1 ଡିଗ୍ରୀ ହେଇଥିବ ତା ଦେଇକି ଇଏ ପାସ୍ ହେବ, କେଉଁଠୁକୁ ପାସ୍ ହେବ, ସାଉଥ୍ ପୋଲ୍କୁ ପାସ୍ ହେବ। ତ ଏଇଭଳିଆ ଭାବରେ ଆମର 360 ଲଙ୍ଗିଚ୍ୟୁଡ଼୍ ଅଛି। ତ ଆପଣ କହିବେ କିଭଳିଆ ଭାବରେ ଲଙ୍ଗିଚ୍ୟୁଡ଼୍ 360 ହେଲା, ତ ଦେଖନ୍ତୁ ପ୍ରଥମ ହେଉଛି 0 ଡିଗ୍ରୀ, ୟାକୁ କହିବା ଆମେ ପ୍ରାଇମ୍ ମେରିଡ଼ିଆନ୍ ଏବଂ 0 ଡିଗ୍ରୀର ଇଷ୍ଟକୁ ତା'ର ଡାହାଣକୁ ତାକୁ ଆମେ କହିବା ଇଷ୍ଟ ସାଇଡ଼୍ ରହିଛି। ତ ସେଇ ଇଷ୍ଟ ସାଇଡ଼୍ରେ 1 ଡିଗ୍ରୀ 2 ଡିଗ୍ରୀ ଯେଉଁ ମେରିଡ଼ିଆନ୍ ଗୁଡ଼ାକ ଅଛନ୍ତି ତାକୁ ଆମେ କହିବା 1 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼୍, 2 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼୍, 3 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼୍, ଏଇଭଳିଆ ଭାବରେ 180 ଡିଗ୍ରୀ ଇଷ୍ଟ ଲଙ୍ଗିଚ୍ୟୁଡ଼୍ ପର୍ଯ୍ୟନ୍ତ ଅଛି। ସେଇଭଳିଆ ଭାବରେ ୱେଷ୍ଟର୍ଣ୍ଣ ସାଇଡ଼୍ରେ ମଧ୍ୟ 1 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡ଼୍, 2 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡ଼୍, 3 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡ଼୍, ଅପ୍ ଟୁ 180 ଡିଗ୍ରୀ ୱେଷ୍ଟ ଲଙ୍ଗିଚ୍ୟୁଡ଼୍ ଅଛି। କିନ୍ତୁ ପ୍ରାଇମ୍ ମେରିଡ଼ିଆନ୍ର ଠିକ୍ ଅପୋଜିଟ୍ ପାର୍ଶ୍ୱରେ ବା ବିପରୀତ ପାର୍ଶ୍ୱରେ ଯେଉଁ ମେରିଡ଼ିଆନ୍ ଅଛି ତାହା ହେଉଛି 180 ଡିଗ୍ରୀ ଇଷ୍ଟ ଏବଂ 180 ଡିଗ୍ରୀ ୱେଷ୍ଟ। ଏଇ ଦୁଇଟା ମେରିଡ଼ିଆନ୍ ହେଉଛନ୍ତି ନିଜ ନିଜ ଉପରେ ଓଭରଲ୍ୟାପ୍ କରିଛନ୍ତି ଏବଂ ତାଙ୍କୁ ଆମେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ନାମରେ ମଧ୍ୟ ଜାଣିଥାଉ। ମୁଁ ଭାବୁଛି ଆପଣମାନେ ଲଙ୍ଗିଚ୍ୟୁଡ଼୍ ବିଷୟରେ କିଛି କନସେପ୍ଟ କ୍ଲିଅର୍ ହୋଇଯାଇଥିବେ ଏବଂ ଏଇ ଲଙ୍ଗିଚ୍ୟୁଡ଼୍ ଏବଂ ଲାଟିଚ୍ୟୁଡ଼୍ ଏହା ସାହାଯ୍ୟରେ ଆମେ ପୃଥିବୀର ବିଭିନ୍ନ ସ୍ଥାନକୁ ଖୋଜିପାରିଥାଉ। ଏବଂ ଗୋଟାଏ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା, ତାହା ହେଉଛି ଯେତେବେଳେ ଆମର ଇକ୍ୱେଟର୍ ଆମେ ଡ୍ର କରୁ ସେତେବେଳେ ଇକ୍ୱେଟର୍ ପୃଥିବୀକୁ ଦୁଇଟା ଗୋଲାର୍ଦ୍ଧରେ ବା ଦୁଇଟା ହେମିସ୍ଫିୟର୍ରେ ଡିଭାଇଡ଼୍ କରାଏ, ଯଥା ନର୍ଦର୍ନ ହେମିସ୍ଫିୟର୍ ଏବଂ ସାଉଦର୍ନ ହେମିସ୍ଫିୟର୍। ଠିକ୍ ସେହିଭଳିଆ ଭାବରେ ଯେତେବେଳେ ଆମେ ପ୍ରାଇମ୍ ମେରିଡ଼ିଆନ୍ ଡ୍ର କରୁ ତାହା ମଧ୍ୟ ଆର୍ଥକୁ ଦୁଇଟି ହେମିସ୍ଫିୟର୍ରେ ଡିଭାଇଡ଼୍ କରେ, ଗୋଟେ ହେଉଛି ଇଷ୍ଟର୍ନ ହେମିସ୍ଫିୟର୍ ଏବଂ ଗୋଟେ ହେଉଛି ୱେଷ୍ଟର୍ନ ହେମିସ୍ଫିୟର୍। ତ ବର୍ତ୍ତମାନ ଦେଖିବା ଆମେ ଯଦି ଏଇ ଫିଗର୍ରେ, ତ ଏଇଟା ଧରିବା ଆର୍ଥର ସେଣ୍ଟର୍, ଆମର ଭାରତ କେଉଁ ଜାଗାରେ ଅବସ୍ଥିତ, ଆମର ଭାରତ ପ୍ରଥମ ହେଉଛି ନର୍ଦର୍ନ ହେମିସ୍ଫିୟର୍ ଏବଂ ଇଷ୍ଟର୍ନ ହେମିସ୍ଫିୟର୍ରେ ଅବସ୍ଥିତ। ଲଙ୍ଗିଚ୍ୟୁଡ଼୍ ଆମେ କ'ଣ ପାଇଁ ପଢ଼ୁ, ପ୍ରଥମ ମୁଁ ଆପଣଙ୍କୁ କହିଦେଇଛି ଯେ ଲଙ୍ଗିଚ୍ୟୁଡ଼୍ ଆମେ ଟାଇମ୍ ନିର୍ଦ୍ଧାରଣ କରିବା ପାଇଁ ପଢ଼ୁ ଏବଂ ତା ସହିତ ଆମେ ଡେଟ୍କୁ ମଧ୍ୟ ନିର୍ଦ୍ଧାରଣ କରିଥାଉ। ତ ଟାଇମ୍ ଆଉ ଡେଟ୍ କିଭଳି ଭାବରେ ଆମର ଲଙ୍ଗିଚ୍ୟୁଡ଼୍ ଦ୍ୱାରା ନିର୍ଦ୍ଧାରଣ ହୋଇଥାନ୍ତି ଆମେ ଜାଣିବା। ଦେଖନ୍ତୁ ଆମର ଆର୍ଥ 24 ଘଣ୍ଟାରେ
360 डिग्री रोटेट करे, 24 घंटे 360 डिग्री रोटेट करे। यार अर्थ एक घंटा रे केते डिग्री रोटेट करिवो, 360 बाय 24 जहा होबो हमकु 15 डिग्री रोटेट करिवो, अर्थ 15 डिग्री रोटेट करे। रोटेट करे माने अर्थ बुझी परचंती, ता उची अर्थ जो रहिला तारो एक्सिस चारि पटरे से रोटेट करिवो। अर्थ हमरो वेस्ट टू ईस्ट रोटेट करे, एंटी क्लॉकवाइज रोटेट करे, एवं एक घंटा रे अर्थ 15 डिग्री रोटेट करिवो। याकु आमे टिक चेंज करके लिखि परिबा जे 15 डिग्री रोटेट करिवा पई अर्थ 1 घंटा समय निए, एवं 1 घंटा समय रो अर्थ होची 60 मिनिट, एवं 1 डिग्री रोटेट हेबा पई केते समय नेबो, तो 60 मिनिट डिवाइडेड बाय 15 ये होची 4 मिनिट। तो अर्थ 1 डिग्री रोटेट करिवा पई केते समय निए, 4 मिनिट समय निए। तो आमे देखि परिबा जे लॉन्गिट्यूड, तो 0 डिग्री लॉन्गिट्यूड ताठु तापर देखिबा 1 डिग्री ईस्ट लॉन्गिट्यूड, 2 डिग्री ईस्ट लॉन्गिट्यूड, तो एही भितरे ताकर जदि हमर गैप ता देखिबा ता आउची 4 मिनिट लेखाय गैप अछि। एवं जेहेतु लॉन्गिट्यूड गुडा को आपनकर पैरेलल नहंती, से गुडा को नॉर्थ पोल रु बाहरी साउथ पोल पोस्टंती, ए गुडा को पैरेलल नहंती, तो ताकर भितरे जो गैप टा अछि ये इक्वेटर रे सबटु बेसी थाय, एवं धीरे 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 जे पोल आडकु ये क्रमश क्रमी कमी जाय। इक्वेटर रे सबटु बेसी थाय जोडा उचि एप्रोक्सीमेटली सेही 111 किलोमीटर आसिबो। एवं आपन को मु कहितली जे 180 डिग्री ईस्ट एवं 180 डिग्री वेस्ट गुटे लाइन उपरे ही से माने ओवरलैप कर जाइछंती, ताको हमें कहबा इंटरनेशनल डेट लाइन आईडीएल। किंतु आपन देखु जंती जे प्राइम मेरिडियन तो पूरा स्ट्रेट अछि, किंतु जो इंटरनेशनल डेट लाइन ये स्ट्रेट नाही, ये जिगजैग पाथ रे अछि। कौन पाई जे जेते बेले इंटरनेशनल डेट लाइन ड्रॉ करा गला, यार अर्थ इंटरनेशनल डेट लाइन रो बामो पट को जदि 1 तारीख हेथिबो, 1 जनवरी हेथिबो, ताहले इंटरनेशनल डेट लाइन रो डाहाण पट को 31 डिसेंबर हेथिबो, गुटे दिन पछ को थिबो। रशिया रे जते बेले न्यू ईयर सेलिब्रेशन, एठी रशिया अछि, रशिया जते बेले न्यू ईयर सेलिब्रेशन करतुबो सेई समय रे 31 डिसेंबर रो सेलिब्रेशन करथुबे अमेरिका रे बा यूएस रे। एई जगह रे गोटे स्ट्रेट अछि बेरिंग स्ट्रेट, क्वेश्चन आसी जिवो जे इंटरनेशनल डेट लाइन रो सबुटो पाखरे थिबा स्ट्रेट रो नाम कोन, ता होछि बेरिंग स्ट्रेट। बेरिंग स्ट्रेट स्ट्रेट रो अर्थ होची दीटा बड़ो जोड़ राशि को संयोग करथुबा गोटे संकीर्ण पथ, ताको हम कहबा स्ट्रेट। एवं ए बेरिंग स्ट्रेट अछि इंटरनेशनल डेट लाइन रो सबटु पाखरे। जिगजैग हेबार अर्थ होची जे जेहेतु किछि आइलैंड गुडा को पैसिफिक ओशन रे एणे तेणे हिकरी अछंती, एवं एई आइलैंड गुडा को किछि न्यूजीलैंड रो आइलैंड, किछि आपनकर नॉर्दर्न अमेरिका रो आइलैंड गुड़ाक, एवं किसी साउदर्न अमेरिका कंटिनेंटर देश गुड़ाक किसी आइलैंड, से जदि आम देखा स्ट्रेट या ड्र कर कौन होता जो न्यूजीलैंड बा जो कंट्री गुड़ाक आइलैंड एणे तेणे अच्छा से मानकर देश में दीटा डेट हो, तो दीटा डेट हो गले एडमिनिस्ट्रेटिव संभाल बहुत मुस्किल हो, बहुत किसी प्रॉब्लम हो पाए। तो से जो इंटरनेशनल डेट लाइन ड्र कला ताकू जिगजाग उपाय ड्र कर कम्प्लीटली ओसेन थ्रो रू पास हो, कौन लैंड मास थ्रो रू पास होना आपन को मन रखा पड़े जे इंटरनेशनल डेट लाइन कौन लैंड थ्रो रू पास होना। यह इंटरनेशनल डेट लाइन बर्तमान आम देखा किसी क्वेश्चन आसे, किसी क्वेश्चन आपंकर एस एस सी पचारिपे
ବିଏଡ଼ରେ ମଧ୍ୟ ଚାନ୍ସ ଅଛି ଆସିବାର, କିନ୍ତୁ ଆପଣଙ୍କୁ ଜାଣିଥିବା ନିହାତି ଦରକାର ଯେ ଇକ୍ୱେଟର ଯେଉଁ ଆମର ରହିଲା, ସେ ଇକ୍ୱେଟର ଆମର ପୃଥିବୀର କେଉଁ କେଉଁ କଣ୍ଟ୍ରି ଥ୍ରୋରୁ ପାସ୍ ହେଉଛି, ସେ ପ୍ରଥମ ହେଉଛି ଇକ୍ୱେଡର, ତାପରେ ହେଉଛି କଲମ୍ବିଆ, ତାପରେ ବ୍ରାଜିଲ, ସାଉଥ ଓମେ ଆଣ୍ଡ ପ୍ରିନ୍ସିପେ, ଗେବନ, ରିପବ୍ଲିକ ଅଫ କଙ୍ଗୋ, ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋ, ଉଗାଣ୍ଡା, କେନିଆ, ସୋମାଲିଆ, ମାଲଦ୍ୱୀପ୍ସ, ଇଣ୍ଡୋନେସିଆ ଆଣ୍ଡ କିରିବାଟି, ଏହିସବୁ କଣ୍ଟ୍ରି ଦେଇକି ଆମର ଇକ୍ୱେଟର ପାସ୍ ହୋଇଛି। ବର୍ତ୍ତମାନ ଆମେ ଦେଖିବା ଟ୍ରପିକ ଅଫ କ୍ୟାନ୍ସର କେଉଁ ସବୁ କଣ୍ଟ୍ରି ଦେଇକରି ପାସ୍ ହୋଇଛି, ବୁଝିପାରୁଛନ୍ତି ନା ନାହିଁ? ଯେଉଁ ଆମର ଏଇଟା ରହିଲା ଆମର ଆର୍ଥ, ଏଇଠି ରହିଲା ଆମର ଜିରୋ ଡିଗ୍ରୀ, ଏଇଠି ରହିଲା ଆମର ଜିରୋ ଡିଗ୍ରୀ ଏବଂ 23.5 ଡିଗ୍ରୀ ନର୍ଥ ଲାଟିଚ୍ୟୁଡ଼ରେ ରହିଲା ଆମର ଟ୍ରପିକ ଅଫ କ୍ୟାନ୍ସର। ତ ଟ୍ରପିକ ଅଫ କ୍ୟାନ୍ସର କେଉଁ କେଉଁ ଦେଶ ଦେଇକରି ପାସ୍ ହୋଇଛି, ଏଗୁଡ଼ାକ ସବୁ ଇମାଜିନେରୀ ଲାଇନ। ତ ସେଗୁଡ଼ାକ ଦେଖିବା ଯେ ମେକ୍ସିକୋ ନର୍ଦର୍ନ ଆମେରିକାର ଗୋଟେ ଦେଶ, ବାହାମାସ, ନାଇଜର, ୱେଷ୍ଟର୍ଣ୍ଣ ସାହାରା, ମୌରିଟାନିଆ, ମାଲି, ଆଲଜେରିଆ, ଲିବିଆ, ସାଉଦି ଆରବିଆ, UAE, ଓମାନ, ଇଣ୍ଡିଆ, ମିଆଁମାର, ଚାଇନା, ତାଇୱାନ ଆଉ ବାଂଲାଦେଶ, ଏହିସବୁ କଣ୍ଟ୍ରି ଦେଇକରି ଟ୍ରପିକ ଅଫ କ୍ୟାନ୍ସର ପାସ୍ ହୋଇଛି। ପିଲାମାନଙ୍କର କନଫ୍ୟୁଜନ୍ ହୁଏ ଯେ ଚାଇନା ଦେଇକରି କେଉଁଭଳିଆ ଭାବରେ ପାସ୍ ହୋଇଛି, ଯେ ଚାଇନା ତ ଆମର ଭାରତର, ଭାରତ ଯଦି ମୁଁ ଡ୍ର କରିବି ଟିକେ ପିକ୍ଚର ଭଲ ହେଲାନି, ଆପଣ ତାକୁ ଦେଖନ୍ତୁ ନାହିଁ, ଖାଲି ଆପଣ ଦେଖନ୍ତୁ ଯେ ଚାଇନା ଏବଂ ଭାରତର ଲୋକେସନ ଗୁଡ଼ାକ ଦେଖିଥାନ୍ତୁ ଯେ ଚାଇନା ଏଇଠି ହୋଇଛି। ତ ଚାଇନା ଥ୍ରୋରୁ କିଭଳିଆ ଭାବରେ ଆମର ଟପିକ୍ ଅଫ କ୍ୟାନ୍ସର ପାସ୍ ହୋଇଛି, ତ ଯେତେବେଳେ ଇଏ ପାସ୍ ହୋଇଛି ଆମର ଟପିକ୍ ଅଫ କ୍ୟାନ୍ସର ଆର୍ଥର ସେପ୍ ସ୍ପେରିକାଲ ହୋଇଥିବାରୁ ଇଏ ଚାଇନା ଇଏ ପଟେ ଏକ୍ସଟେଣ୍ଡ କରିଛି ଏବଂ ଏଇ ଏରିଆରେ ଚାଇନା ଥ୍ରୋ ଦେଇକି ପାସ୍ କରିଛି କିଏ, ଟ୍ରପିକ୍ ଅଫ କ୍ୟାନ୍ସର। ଚାଇନାକୁ ନେଇକରି କ୍ୱେଶ୍ଚନ୍ ଆସେ ଏବଂ ଇଣ୍ଡିଆରୁ ଯଦି କ୍ୱେଶ୍ଚନ୍ ଆସିବ ତ ଇଣ୍ଡିଆର କେଉଁ ଷ୍ଟେଟ୍ ଦେଇକରି ଟ୍ରପିକ୍ ଅଫ କ୍ୟାନ୍ସର ପାସ୍ ହୋଇଛି, ତାହା ଆମେ ଇଣ୍ଡିଆର ଫିଜିଓଗ୍ରାଫି ପଢ଼ିଲା ବେଳେ ଆମେ ପଢ଼ିବା। ତାପରେ ଅଛି ଟ୍ରପିକ୍ ଅଫ କ୍ୟାପ୍ରିକନ୍, ଟ୍ରପିକ୍ ଅଫ କ୍ୟାପ୍ରିକନ୍ ସେମ୍ ଇକ୍ୱେଟର, ଜିରୋ ଡିଗ୍ରୀ ଇକ୍ୱେଟର, 23.5 ଡିଗ୍ରୀ ସାଉଥ ଲାଟିଚ୍ୟୁଡ଼। ତ ସେଗୁଡ଼ାକ ହେଉଛି ଦେଖନ୍ତୁ ଚିଲି, ଆର୍ଜେଣ୍ଟିନା, ପାରାଗୁଏ, ବ୍ରାଜିଲ, ନାମ୍ବିଆ, ବତସ୍ୱାନା, ସାଉଥ ଆଫ୍ରିକା, ମୋଜାମ୍ବିକ୍ୟୁ, ମାଲାଗାସି, ଅଷ୍ଟ୍ରେଲିଆ, ଏଇଗୁଡ଼ାକ କଣ୍ଟ୍ରି ଦେଇକରି ଟ୍ରପିକ୍ ଅଫ କ୍ୟାପ୍ରିକନ୍ ପାସ୍ ହୋଇଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପ୍ରାଇମ୍ ମେରିଡ଼ିଆନ୍ ଜିରୋ ଡିଗ୍ରୀ ଇଏ କେଉଁ ସବୁ କଣ୍ଟ୍ରି ଦେଇକରି ପାସ୍ ହୋଇଛି, ଇଏ ହେଉଛି ଆପଣଙ୍କର UK, ଫ୍ରାନ୍ସ, ସ୍ପେନ୍, ଆଲଜେରିଆ, ମାଲି, ଘାନା, ବୁର୍କିନା ଫାସୋ, ଟଙ୍ଗା, ଆଣ୍ଟାର୍କଟିକା ଦେଇକି ଇଏ ପାସ୍ ହୋଇଛି। ଏବଂ ପ୍ରାଇମ୍ ମେରିଡ଼ିଆନ୍ର ଡାହାଣକୁ ଟାଇମ୍ କ୍ରମଶଃ ବଢ଼ି ବଢ଼ି ଯାଏ ଏବଂ ପ୍ରାଇମ୍ ମେରିଡ଼ିଆନ୍ର ବାଁକୁ ଟାଇମ୍ କ୍ରମଶଃ କମି କମି ଯାଏ। ଆପଣ ଯେମିତି ଦେଖୁଥିଲେ ଯେ ପ୍ରତ୍ୟେକ ଲଙ୍ଗିଚ୍ୟୁଡ଼ରେ 4 ଡିଗ୍ରୀ ଲେଖାଏଁ ସେ ବଢ଼ି ବଢ଼ି ଯାଉଛି ଇଷ୍ଟକୁ ଏବଂ 4 ଡିଗ୍ରୀ ଲେଖାଏଁ କମି କମି ଯାଉଛି। ଯଦି ଆମେ ଦେଖିବା ଜିରୋ ଡିଗ୍ରୀରେ 12 ବାଜିଛି, 12 ନୁନ୍ ହୋଇଛି, ତାହେଲେ 10 ଡିଗ୍ରୀ ଇଷ୍ଟରେ କେତେ ସମୟ ହୋଇଥିବ? ତ ବର୍ତ୍ତମାନ ଆପଣ ଦେଖନ୍ତୁ 1 ଡିଗ୍ରୀ ସମାନ କେତେ ମିନିଟ୍, 4 ମିନିଟ୍, 10 ଡିଗ୍ରୀ ସମାନ କେତେ ମିନିଟ୍ ହେବ, 4 × 10 ସମାନ 40 ମିନିଟ୍। ବର୍ତ୍ତମାନ ଇଏ ପ୍ରାଇମ୍ ମେରିଡ଼ିଆନ୍ରୁ 40 ମିନିଟ୍ ଆଗରେ ଅଛି, ୟାର ଅର୍ଥ ଯଦି ପ୍ରାଇମ୍ ମେରିଡ଼ିଆନ୍ରେ 12ଟା ବାଜିଛି ଦିନର, ତାହେଲେ 10 ଡିଗ୍ରୀ ଇଷ୍ଟରେ କେତେ ହୋଇଥିବ? ତ 12ଟା ବାଜିକରି 40 ମିନିଟ୍ ହୋଇଥିବ, ବୁଝିଅଛନ୍ତି? ଯଦି ଆମେ ଏଇଟାକୁ ହିଁ କ୍ୱେଶ୍ଚିନ୍ ବନେଇଦେବା ଯେ 10 ଡିଗ୍ରୀ ୱେଷ୍ଟରେ କ'ଣ ହୋଇଥିବ,
10 डिग्री वेस्ट रे केते टाइम हेतबो तो सेतेबेला आमे करि परिबा 12 पीएम रु 40 मिनिट हमकु माइनस करबा पई पडिबो बुझी पारछंती जोटा आपनकर 11टा 20 एएम हेतबो एवं दिनर 12टा एई जगह रे हेई नथिबो मु इंटरनेशनल डेडलाइन उपरे आपन मानकु किछि प्रॉब्लम करैबी या तेला आमर लाटिच्यूड एवं लंगिच्यूड विषय रे किछि थ्योरी मु आउछि या आपन को निश्चित भाव रे परीक्षा रे हेल्प करिवो धन्यवाद।